ବର୍ତ୍ତମାନ ରାତି 4ଟା ବାଜିବ, ରୂପାଲିର ଚାଲିଛି ହେୟାର ଷ୍ଟ୍ରେଟନିଂ। ଦେଖ ମହଙ୍କୁ କିଛି କାମ ଦାମ ନାହିଁ, ରାତି 4ଟାରେ ବସିକି ଏଇଟା ମାଲିକଙ୍କୁ ଦେଖା ହେଉଛି, ସେମିତି ଚିଟିଂ କରିକି ଆସୁଛି। ଏଇଠି କାହ୍ନା ଦେଖ, କାହ୍ନା କିଛି କରୁନି, କେବଳ ଏମିତି ହେଉଛି ପାଗଳଙ୍କ ଭଳିଆ। ମାନେ ରାତି 4ଟା ଦେଖନ୍ତୁ ମୋ ଭାଇ ଏବେ ସୁଟିଂରୁ ଫେରିଲେ କେମିତି କହୁନି କି ଗୋଡ଼ରେ ମୁଁ ଆଉ ବହୁତ ଦିନ ପରେ ମୋର ପାଇଁ ଚକ ଲଗା ସାଇକେଲ ଆସିବ ଜଳ ଭିତରେ ଚାଲିବା ପାଇଁ। ଆଉ ଏଇ ଯେଉଁ ଦାଦାଗିରି ଶୋ ହେଲା ଏଠି ଗୋଟିଏ ଗୋଡ଼ରେ ଠିଆ କରେଇଲେ ସେ ଯେଉଁ କୋଲକାତାରେ ମୋ ପାଦର ତଳ ପଟ ପୁରା ଯାଇଛି, ଛେଲି ହେଇଯାଇଛି ଯେ ଆଜି ଯାଏଁ କଷ୍ଟ ପାଇଲିନି। 2 ମାସ ହେଲା ଗୋଟିଏ ଜାଗାରେ ହିଁ ଠିଆ ହେଇକି ଥିଲି ଦିନ ଯାକ, ଘୁଷୁରିଲା ଭଳିଆ ହେଇଛୁ। 6-7 ଘଣ୍ଟା ଗୋଟିଏ ମା କ'ଣ ହେଉଛି, କ'ଣ ଷ୍ଟାଚ୍ୟୁ ହେଇଛନ୍ତି? ଆମର ଆଜି କ୍ୟାଲେଣ୍ଡର ସୁଟ୍ ହେଲା ଆଜି ସାର୍ଥକର, ତ ଫଟୋ ଉଠିଲା ବହୁତ ସାରା, ଆଉ କହିବିନି ତ ଖରାପ ଉଠୁଛି ବୋଲି, ବହୁତ ଭଲ ଭଲ ଉଠୁଛି। ଆପଣ ଫ୍ରେଶ୍ ଟା ଏମିତି କିଏ ଲାଗୁଛି, ଆପଣଙ୍କ ବହୁତ ଖଟୁଛନ୍ତି ଆଜି ନା କ'ଣ? ଆଜି ସକାଳୁ ମୁଁ ଗଲି ସୁଟିଂ କଲି ବିଜୟନୀର, ସେଇଠୁ ପୁଣି ଗଲୁ ଜି ସାର୍ଥକ, ଗ୍ରେନ୍ କାର୍ଡ଼ ମିଲ୍ କାର୍ଡ଼ କ୍ୟାଲେଣ୍ଡର ସବୁ ବନେଇକି ଆସିଲୁ। ଆମ ଆୱାର୍ଡ଼ ଆସୁଛି ତ ଜି ସାର୍ଥକ ସଂସାର ଆୱାର୍ଡ଼, ଏଇ ବର୍ଷ ମୋତେ ମିଳିବ ନାହିଁ ପପୁଲାର ଆୱାର୍ଡ଼, ଏଥିପାଇଁ ଯେ ମୋ ନାଁ ବି ଆସିନି, କାହିଁକି ନା ମୁଁ 3 ଥର ଲଗାତାର ପାଇଛି, ଆଉ ଆସିବନି ଗୋଟେ ବର୍ଷ ବ୍ରେକ୍, ଆଗକୁ ଅଛି କି ନାହିଁ ମୁଁ ଜାଣିନି। ଆଶା କରୁଛି ଯେ ଆପଣମାନଙ୍କର ଭଲ ପାଇବା ସେମିତି ଥିବ। ରୂପାଲି ରୂପାଲି ଭାବିଛି ମୁଁ ଆୱାର୍ଡ଼ ପାଇଲି, ସେ ଆୱାର୍ଡ଼ ଆଣିବାକୁ ଯିବ, ସେଥିପାଇଁ ସେ ହେୟାର ଷ୍ଟ୍ରେଟନିଂ କରୁଛି। ତତେ ଯୋଉ 2ଟା ଲିପ୍ କିସ୍ ଦେଇଥିଲି ତେ କ'ଣ ହେଉଛନ୍ତି, 4ଟା କ୍ରସ୍ କର, 4ଟା କ୍ରସ୍ ମୋର ଚାଲିଛି ପେଡିକ୍ୟୁର। ତା ପାଟି ଭିତରେ ପଶିଗଲା, ତା ପାଟି ଏ ବାଳ ପୂଜା କରି ଯେତେବେଳେ ଉପୁଡ଼ି ଯିବ ସେତେବେଳେ ତା ମୋତେ ଡର ଲାଗୁଛି, ସେମିତି ଭିଡ଼ୁଛି
ଲାଗିଛି ରୂପାଲି କି କାଳିକା ମାଳି ନରମୁଣ୍ଡ ମାଳି ମୁଁ ବାତଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି ଦେ କୁକୁଡ଼ା ଦେ ବଳି ଦେ ମେଣ୍ଢା ଏଇଠିଆ ଆମର ହେୟାର ଷ୍ଟାଇଲ ହେଉଛି ରାତି ଦେଖ ବର୍ତ୍ତମାନ କେତେ ନା 4:20 ଦେଖାଯାଉନି ସବୁ ଦେଖାଉ 4:20 ତାର ଚାଲିଛି ଜଣେ ସେନ୍ସଲେସ୍ ହେଇଯିବ ତା ଦେହର ଜୀବନ ଲାଗି ରକ୍ତ ଶୁଖିଯାଇଛି ଆଉ ଗୋଟାକରୁ ରକ୍ତ ବଢ଼ିଗଲାଣି ମାନେ BP ହାଇ ତାର ହଉ ତାଙ୍କ କାମ ଚାଲୁ ଆମର ସକାଳ କାମ ସେ କଲେଜ ଯିବ ସେ ବୋଧେ ଟେବୁଲ ଉପରେ ମୁଣ୍ଡ ରଖିକି ଶୋଇପଡ଼ୁଛି ସେଥିପାଇଁ କିଛି ଜଣାପଡ଼ୁନା ଦେଖ କଲେଜ ପିଲାଙ୍କୁ ଆଉ କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇ ଦିଆଯାଉଛି ଯେ ରୂପାଲି ଏତେ ରାତି ପର୍ଯ୍ୟନ୍ତ ଶୋଇନି ତଥାପି ତମ କଲେଜରେ କାମ କରୁଛି କିଛି ଟିକିଏ ଟିକିଏ ବଢ଼ାଅ ଖାଲି ତେଲ ଖାଇବା ଏତିକି ବଢ଼ାଅ ସୁପାରିଶ କରିଦେଲି ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ ଫର୍ ମୋର୍ ଅପଡେଟ୍ ସବସ୍କ୍ରାଇବ୍ ଟୁ ଆୱାର ଚ୍ୟାନେଲ୍ କ୍ଲିକ୍ ଦ ଶୋ ଲିଙ୍କ୍ସ ଆଣ୍ଡ ଏନ୍ଜୟ ୱାଚିଂ ଦ ଭିଡିଓଜ୍